ଲୁଇ ଦାନ୍ତ ନା ଗାଁ ରାସ୍ତାରେ ସେ ନାଲି ରେଗେଡା ପଥର ହଉ ଡେରି ନ କରି ଚାଲ ବ୍ଲଗ ଟା ଆରମ୍ଭ କରିବା କାଳେ ଚିହ୍ନି ପାରିବନି ସକଲ ଟିକେ ମୋର ଦେଖେଇଦେଲି ତାପରେ ମୋ ବାହାନକୁ ଧରିକି ମୁଁ ବାହାରିଗଲି ମାନେ ମୁଁ ନେଇ ଯାଇଥିଲି ସିଙ୍ଗଡା ମୋର କିନ୍ତୁ ସିଙ୍ଗଡା ନାହିଁ ମୋ କୁନି ଝିଅକୁ ମୁଁ କହିଲି ଟିକେ ବିଟିଏସ୍ ଆର୍ଟ କର ସେ କଣ କଲା ଦେଖିଲ ଟି ତାପରେ ମୁଁ ଯାଇକି ଲେଲୁ ମ୍ୟାଡାମଙ୍କ ଫରମାଇଶ ରେ ଚା ଟିକେ ବସେଇ ଦେଇଛି ଚା ପିଇକି ସେ ଏମିତି ଆକ୍ଟିଂ କଲେ ମତେ ଲାଗିଲା ଯାଜପୁରିଆଙ୍କୁ କାଟି ତାପରେ ଆମ ଚେଙ୍ଗଣ ମ୍ୟାଡାମକୁ ମୁଁ କହିଲି ଟିକେ ହାଇ ଗାଇଜ କହିବାକୁ ମାନେ ମୋ ଆଇକୁ ଦେଖୁନ ସେ କିନ୍ତୁ ଫୁଲେଇ ହଉଛି ତ ମୋର ଆଜି ଯିବାର କାରଣ ଅଜାଙ୍କର ଥିଲା ଆଜି ଏକାଦଶ ମାମୁ ତ ବିଜୁ ଜନତା ଦଳରେ ଠିଆ ହେବେ ନେକ୍ସଟ ଆଉ ଇଏ ଆମର ଆସିଗଲେ ନାଲି ଦାନ୍ତ ପର୍ସନ କଣ ଆଉ କହିବି ୟାଙ୍କ ବିଷୟରେ ସେ ଦାନ୍ତ କରି ଚାଲ ଭୋଜି ଖାଇ ପତ୍ର ପଡିଗଲା ଭାତ ଟିକେ ଦିଆଗଲା ମୋ ସହ ଘଟିଲା ଟ୍ରାଜେଡି ମୁଁ ତ ସାଧା ଲୋକଟା ମୋ ପତ୍ରରେ ଆଣିକି ଆଇଁଷ ତାପରେ ମୁଁ ପତ୍ର ଚେଞ୍ଜ କରିକି ମୋ ଖାଇବା ଜିନିଷ ଆଣିଲି ଯେହେତୁ ଆଗୁଆ ପଡିଗଲା ମୁଁ ରାଗିକି ଆଉ ଭିଡିଓ କଲିନି ଲାଷ୍ଟକୁ ସବୁ ଆସିଲା ପରେ ଭିଡିଓ କଲି ଭୋଜିଟା ଏତେ ଟେଷ୍ଟି ହେଇଥିଲା ପୁରା ମସ୍ତ ଲାଗୁଥିଲା ଭୋଜିଟା ସେ ସାଧା ତରକାରୀ ପୁରା ନଙ୍ଗା ହେଇଥିଲା ତ ଟିକେ ଖାଇବା ପ୍ରେମୀ ଖାଇଦେଲି ଆଉ ମୋର ଖାଇସାରିକି ଦେଖିଲା ବେଳକୁ ମାନେ ମୁଁ ଏମିତି ପତ୍ର ଚାଟିଛି କୁକୁର ବିଲେଇ ଯଦି ଆସିବେ ମତେ ଢୋକିନି ବସେଇକି ପଳେଇ ତମେ ଯେତେ ବି କ୍ଷୀରି ଖାଅ ଭୋଜି କ୍ଷୀରିଟା ଏତେ ଟେଷ୍ଟି ହେଇଥିବ ତମେ ବାଲ୍ଟିଏ ଖଣ୍ଡେ ଖାଇଦବାକୁ ମନ ହବ ବହୁତ ଦିନ ପରେ ସବୁ ମାମୁଙ୍କ ସହ ଦେଖା ହେଲା ଇଏ ତ ମୋର ମାମୁ ନୁହଁ ଛୋଟ ବେଳର ସାଙ୍ଗ ମୁଁ କଣ ଭୁଲ କହିଲି ଦେଖୁନ ମୁଁ ମୋର ଭିଡିଓ କରୁଛି ସିଏ ମତେ ବାଡେଇ ଦେଇ ପଳେଇଲା ଭୋଜି କି ଆମର ସରିଗଲା ଗାଇଜ ଆମେ 3 ଜଣ ଘରକୁ ଫେରିଲୁ ତାପରେ ମୁଁ ଘରକୁ ଆସିକି ଆଇକୁ ପଇସା ମାଗିଲି ଆଉ ଏବେ ଆପଣ ଦେଖିବେ ସେ ଗୋଟିଏ ପଇସା ପାଇଁ କେତେଟା ହାତ ସେଇଠି ବୁଲିବ ହେଲା ଖାଲି ଦେଖନ୍ତୁ ସିଆଡେ ମୋ ବୋଉ ସେପଟେ ମୋ ମାଉସୀ ଆଡେ ମୁଁ ସେ କାହାକୁ ପଇସା ଦବ ସେ ନିଜେ ଜାଣିବ ମୋ ଭାଗ୍ୟ ମତେ 100 ଟଙ୍କା ମିଳିଲା ସେ ଭଲ ଥିଲା ବେଳେ ଲୁଚେଇକି ପଇସା ରଖିଥିବ ସବୁବେଳେ ମତେ ଦବ ଏବେ ତ ସେ କିଛି ଜାଣିପାରୁନି ରହିଲି ଜୟ ଜଗନ୍ନାଥ ଭିଡିଓଟି ଭଲ ଲାଗିଥିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ ଟିକେ କରିଦେବେ ଆଉ।